ହ୍ୟାଲୋ, ହାଇ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ମୋର ଭଗବାନଙ୍କ ପାଖରୁ ଆରମ୍ଭ ହେଇଯାଇଥିଲା। ଯେହେତୁ ସକାଳୁ ବ୍ଲଗ୍ଟି ଆରମ୍ଭ କରୁଛି, ତେଣୁ ଭଗବାନଙ୍କ ପୂଜା ବି ସେତେବେଳେ ସରିଯାଇଥିଲା। ଭାବିଲି, ଚାଲ ଭଗବାନଙ୍କୁ ବି ମୋ ବ୍ଲଗ୍ରେ ନେଇ ଆସିବି। ତାପରେ ମୁଁ ମୋ ପେଟ ପୂଜା କରିଦେଇଥିଲି। ମୁଢ଼ି, ଚେନାଚୁର, ବିସ୍କୁଟ ଏଣୁ ତେଣୁ ଖାଇ ପେଟ ଫୁଲ୍ କରିଦେଇଥିଲି। ତାପରେ ଦେଖିଲା ବେଳକୁ ମୋ ଦିଦି ଟେଲରକୁ ପୋଛୁଛି। ଯେହେତୁ ତା ଟେଲର ବହୁତ ଦିନ ହେଲା ମଇଳା ହେଇ ପଡ଼ିଥିଲା, ତାକୁ ବି ସେ ପୋଛିଦେଲା। ଭାବିଲି, ଏଇଟାକୁ ବି ଭିଡ଼ିଓ କରିଦେବେ, ଆଉ କ'ଣ କରିବା? ଆଉ ସେ ଦେଖୁନାହାନ୍ତି, ହାଏ କହିଦେଉଛି। ବାବା ଲୋ! ହଁ, ସେତିକି ଥାଉ ପୂଜା, ବେଶୀ ପୁଛିଲେ ପୁଣି ନୂଆ ହେଇଯିବ ଯେ। ତାପରେ ଭାବିଲି, ରାନ୍ଧିବା କ'ଣ? ହଁ, ଦେଖିଲା ବେଳକୁ ବାଡ଼ିରେ ହେଇଛି ଆମର ପୋଇ। ତାକୁ ଚାଲିଲି କାଟିବାକୁ। ଦେଇ କାଟୁଥିଲା ଆଉ ମୁଁ ତା'ର ଭିଡ଼ିଓ କରୁଥିଲି। ପୋଇଟା ଯେତେ ବଡ଼, ସିଏ ବି ସେତେ ବଡ଼। ଯେହେତୁ ତା'ର ଚେର ହେଇଯାଇଥିଲା, ସେଥିପାଇଁ ଜୋରରେ ଟାଣିବାକୁ ପଡ଼ୁଛି, ନହେଲେ ସେ ବାହାରିବନି, କାରଣ ବହୁତ ଦିନ ହେଇଗଲାଣି ନାଇଁ ପୋଇ, ସେଇଥିପାଇଁ। ତାପରେ ପୋଇ ତ ନେଇ ଆସିଲୁ ଘରେ। ଦେଖିଲା ବେଳକୁ ଥିଲା ଚାରିଟି ବାଇଗଣ। ଚାରୋଟି ବାଇଗଣରେ କ'ଣ କରିବି, କ'ଣ କରିବି ଭାବି ବାଇଗଣ ଆଉ କଲରାକୁ ଗୋଟା ଭାଜିବା ପାଇଁ ଆଇଡ଼ିଆ କଲୁ। ତା ସେଥିପାଇଁ ଆମେ ବାଟଣ ବି ପ୍ରସ୍ତୁତ କରିଦେଲୁ। ଗୋଟା କଲରା ଭଜାକୁ ଆଉ ଗୋଟା ବାଇଗଣ ଭଜା ପୁରା ଜମିବ। ଆଉ ସନ୍ଧ୍ୟାବେଳେ ମୋ ବୋଉ ଆଣିକି ଦେଇଥିଲା ଏମିତି କିଛି ଫଳ। ଏ ଫଳକୁ ଆମ ଏପଟେ ବାତାପି କୁହନ୍ତି। ଖାଇକି ପୁରା ମଜା ଆସିଗଲା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆମ